ଆୟୁ ଶିକ୍ଷକ ତଥା ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରିବାର ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନନ୍ଦ ସାର୍ଙ୍କର ପରିବାର ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା ଗାଁରେ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ବଡ଼ ପୁଅ ଗଣେଶ୍ୱର ପୃଷ୍ଟିଙ୍କୁ ଆକ୍ରମଣ ହୋଇଛି। ଏପରିକି ନନ୍ଦ ସାର୍ଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ମଧ୍ୟ ଧମକ ଦିଆଯାଇଛି। ଏ ସମ୍ପର୍କରେ ସୁକିନ୍ଦା ଥାନାରେ ନନ୍ଦ ସାର୍ଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଦୀର୍ଘଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିବା ସୂଚନା ମିଳିଛି। କନ୍ତିରା ଗ୍ରାମର ଲକ୍ଷ୍ମଣ ମଲ୍ଲିକ ସୁଶାନ୍ତ ମଲ୍ଲିକ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ପରଠାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସେ ଆମ ଗାଁ ବାଙ୍କ ଛକରେ ମଝାମଝି ମୋତେ ବାଡ଼େ ପକେଇଲେ। କିଏ କିଏ ବାଡ଼େଇଲେ? ଲକ୍ଷ୍ମଣ ମଲ୍ଲିକ ଆଉ